ଆମ ଭୁବନେଶ୍ୱରର କ୍ଲାଇମେଟ୍ର କିଛି ବି ଭରସା ନାହିଁ। କେତେବେଳେ ଜୋରରେ ବର୍ଷା ହେଉଛି ତ କେତେବେଳେ ବହୁତ ଜୋରେ ବିଜୁଳି ମାରୁଛି। ବିଜୁଳି କିନ୍ତୁ ଭାରି ଭୟ ଲାଗୁଛି। ଆଜି ଆମେ ମା ଝିଅ ବାହାରିଥିଲୁ ସପିଂ ଲାଗି। ବର୍ଷା ଜୋରରେ ହେଲା, ଟିକେ ୱେଟ୍ କରିଗଲୁ। ବର୍ଷା ଯେମିତି ଟିକେ କମିଛି, ଝିପି ଝିପି ବର୍ଷାରେ ବାହାରିଗଲୁ ସପିଂ ଲାଗି। ଫେରିଲା ବେଳକୁ ଝିଅ କହିଲା, "ଚାଲ ମାମା, ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇକି ଯିବା।" ମୁଁ କହିଲି, "କେଉଁଠିକି ଯିବା?" ଝିଅ କହିଲା, "ଏମିତି ଗୋଟେ ରେଷ୍ଟୁରାଣ୍ଟକୁ ନେଇଯିବି, ଯେଉଁଠି ଖାଇକିରି ତୁମ ଦିଲ ଖୁସି ହୋଇଯିବ।" ସତରେ ଏଣ୍ଟ୍ରି କରୁ କରୁ ଗୋଟେ ଗୁଡ୍ ଭାଇବ୍ ଫିଲ୍ ହେଲା। ସରାଉଣ୍ଡିଂଟା ପୁରା କାଲ୍ମ ଲାଗୁଥିଲା। ହାଲକା ମ୍ୟୁଜିକ୍ ସାଙ୍ଗକୁ ଏନଭାରମେଣ୍ଟଟା ପୁରା ଶାନ୍ତି ଲାଗୁଥିଲା। ଭିତରର ଆମ୍ବିଏନ୍ସ ବି ଭଲ ଲାଗୁଥିଲା, I catching ଥିଲା। ଗୋଟେ ଶାନ୍ତ ଏନଭାରମେଣ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ମାଷ୍ଟର ସେଫ୍ ଭାଇନା ଆମର ରେଡ଼ି ହୋଇ ଖାଇବା ବନାଇବା ପାଇଁ ଗଲେ। ଏମିତିରେ ତ ଖରାଦିନେ ବାହାରେ ଖାଇବାକୁ ଟିକେ ମୋର ପସନ୍ଦ ନୁହେଁ, ତଥାପି ଲାଇଫ୍ରେ ଛୋଟ ଛୋଟ ଖୁସିକୁ କେବେ ବି ମିସ୍ କରିବା କଥା ନୁହେଁ। ମେନ୍ୟୁ ଦେଖିକିରି ଝିଅ ଚଏସ୍ର ଖାଇବା ଅର୍ଡ଼ର କଲୁ। ଆମେ ଏଣ୍ଟ୍ରି କଲାବେଳେ ପୁରା ଖାଲି ଖାଲି ଲାଗୁଥିଲା। କିଛି ସମୟ ପରେ ବହୁତ ଜଣ ସେଠାକୁ ଆସିଗଲେ। ମାହୋଲଟା ପୁରା ସୋର ସରାବା ଲାଗିଲା। ଷ୍ଟାର୍ଟରର ମଲାଇ ପନିର ଟିକ୍କାଟା ପୁରା ମସ୍ତ ହେଇଥିଲା। ପୁରା ପନିର ପୁରା ଫ୍ରେଶ୍ ଥିଲା। ହଁ, ଖାଇବାଟା ଠିକ୍ ଠାକ୍ ଥିଲା। ଅଏଲି ଜିନିଷ ଖାଇବା ପାଇଁ ଏବେ ଡର ଲାଗିଲାଣି, ତଥାପି ବେଳେବେଳେ ଖାଇଦେଲେ ଚଳିବ। ସବୁବେଳେ ରୋଷେଇ କରିବାକୁ ଇଚ୍ଛା ହେଉନି, ଖାସ୍ କରି ଏଇ ଗରମରେ। ଆଉ ପିଲାମାନଙ୍କର ତ ଏବେ ଖାଲି ଟେଷ୍ଟି ଖାଇବା ଦରକାର। ଟିକେ ଚେଞ୍ଜ ହେଲେ ସେମାନେ ବି ଖୁସି, ଆମକୁ ବି ଟିକେ କାମରୁ ଫୁର୍ସତ ମିଳିଯିବ। ସବୁବେଳେ ସେ ଏକା ଟାଇପ୍ର ଧରାବନ୍ଧା କାମ କରିବାକୁ ବୋର୍ ବି ଲାଗେ। ସେଥିପାଇଁ କେବଳ ପିଲାମାନଙ୍କ ପାଇଁ ନୁହେଁ, ଆମ ପାଇଁ ବି ଟିକେ ଚେଞ୍ଜ ଦରକାର। ଖାଇବା ଆମର ସରିଗଲା। କୋଲ୍ଡ ଡ୍ରିଙ୍କସ୍ ତ ମୁଁ ପିଏନି। ଲାଷ୍ଟରେ sweet and salty lime soda ପିଇଲୁ। ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିକି ଖୁସି ଲାଗିଲା। ଆମେ ଚାଲିଲୁ ଘରକୁ। ସପିଂ କରିବାକୁ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଝିଅ ବାହାନାରେ ମୁଁ ବି କିଣି ପକାଏ। ଝିଅର ଯାଇଥିଲି ସପିଂ କରିବା ପାଇଁ, ମୋର ବି କିଛି କିଣାକିଣି କରିକି ପଳେଇ ଆସିଲି। ଏବେ ତ ସମସ୍ତେ ବ୍ୟସ୍ତ, କାହା ପାଖରେ ଟାଇମ୍ ନାହିଁ। ପିଲାମାନେ ବି ସେମାନଙ୍କ ଦୁନିଆରେ ବ୍ୟସ୍ତ। ସେଥିପାଇଁ ପିଲାମାନେ ଆଉ ଆମମାନଙ୍କ ମଧ୍ୟରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଉଛି। ସେଥିପାଇଁ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲେ ଆମକୁ ବି ଭଲ ଲାଗିବ, ସେମାନେ ବି ଖୁସି ହେବେ। ତା ସହିତ ଆମେ ଆଉ ଆମ ପିଲାମାନଙ୍କ ମଧ୍ୟରେ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେବ। ଏଇ କଥାଟା ବୁଝିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଯାଇଥିଲା। ମୁଁ ସବୁବେଳେ କାମ ଅଛି, କାମ ଅଛି କହି କୁଆଡ଼େ ଯିବାକୁ ରାଜି ହୁଏନି। କିନ୍ତୁ ଏବେ ଜାଣିପାରୁଛି, ନିଜ ଲାଗି ଆଉ ପିଲାମାନଙ୍କ ଲାଗି ଟାଇମ୍ ବାହାର କରିବା କେତେ ଜରୁରୀ। ବର୍ଷା ପୁରା କମିଯାଇଥିଲା। ଯାହା ହଉ, ଗରମରୁ ଟିକେ ମୁକ୍ତି ମିଳିଲା। ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଫେରିଲା ବେଳକୁ ରାତି 10ଟା ହେଇଯାଇଥିଲା। ମୁଁ ତ ଫୁଲି ଏନ୍ଜୟ କଲି, ଝିଅ ବି ବହୁତ ଖୁସି ହେଲା। ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।